Apa? Apa? Jolly kata undal di jibra. Ini nandu, kami tu saja baca lagi kuat baca jibukire. Apa? Mor baca puri je citra pada seni aje, sehati kita tu jiba goba. Aku jadi apa aja ratri aja panji bi. Anak kali sekolah aja panji bi aku. Ini apa? Nandu, tu tu bau tu bodoh kalau kerja lalu. अच्छा सुनो तोर जो छवि बिक्री है तला दिन अखे टंका पाई देलु ताको बैंक रे रखी जुटी हां पा रख दी होशियारी थाबो पैसा पत्र मामला निजे बुझा बुझ करबु काको जमेर विश्वास करबु नु आ हमरो ये अंकु ताको तो मोटे विश्वास करबु आ पैसा पत्र जमा दबुनी हैला जलखा दउनु हां ये नंदु सुनो सुन कोन तू सब पैसा खर्च करिबुन जति के पैसा पाइबु सेतिरु किछि पैसा घर पाई आ तो पाई खर्च कर देबु बाकी जो पैसा न साइड के रखिबु काली की तोर काम देबो ना खाली मो काम रे न आपा हम समस्त काम रे आसीबा मु जानी चिल्लो धन हेले संसारटा बड़ जटिल कथा रे कहंतिनी संपद बेले सर्वे सखा विपद न दियंती देखा आजी तो पाखरे पैसा अच्छी बोले समिति तो ते अंटी रे पूरे पुआ बेली करी कहउछंती काली जदि तो पाखरे पैसा न तब ताले तो ते के पछरीबो कि नै के जाने सेइति पाई कहउची बुझे बेचारी काम करले प्रमाद न पड़ई भले ताछड़ा काली तोर बाघर हबो पिला छुआ हबो जदि तो पाखरे दि पैसा थबो ताले तेते का पाखरे हाथ बदेव पड़ीबनी ओफ ओ हौ लो पा तो कथा सब माननीबी मते जलखा देमु खाइले पर बाहर बे बुझन की हवा ए नंदु सुन मते तो संगे रुमु मु सुनली तो सारे गड़े बड़ो एग्जिबिशन करचंती नबु तमरे क्वाडी जीवा दरकार नै आमो भाई संगे जम्मा बिनु चारिटा दिन हैनी जहा को तू भाई करछो ता पाई तो स्वामी संगे झगड़ा करछो हेलो ए ठाकुर को ठीक डरो बहु भगवान को सही डरिबो जिया भूल करछि आउ भाई मोर चारि दिन रहो कि चारि वर्ष रहो मो कोन सत्य कहि छाड़ देबे तू सत्यवादी हरिश्चंद्र को वंशधर तो सत छड़ा तू किछि जानिनु हां सही आ तो खरा भाबिबनी बहु मु किंतु तम भलिया नहु तमे तो सत कथा कोनी जानिए को इच्छा करुनु आ तम पुआ ठाक ठाक टंका आनी धरेई दउछंती तो सेइति पई एबे पुआ सुआग देखाउ जा केबे तंको पछरी छ एते पैसा कोठो आनु चंती की व्यापार करु चंती जे यंका फकर पैसा खाली खज बज होउची हला ए थौ बाघुनी सुईची काठी हाथ मारना उठिले एमिति प्रवचन दबो जे तू सत्संग जीवा भूल जे चल बैठ चल चल अरे अरे तमने कोडे होचो जळखिया तो खाइ देखि जाओ थौ बा या कथा रे तो पेट भरती हो गेलानी आउ भूको नहीं चल बुझा अपन जान तो मु कर दोजी मते केही दया देखैबा दरकार नै मु त बुढी हे जेनी जे मो फैदरा फुटै परिबिनी तमे जाओ तम खाइबा कथा चिंता करो मो खाइबा कथा चिंता करिया दरकार नै मु कहिली परा जिबा को ना मु निजे रोसे करी गने खाइबनी सेति कि भी तमे चाहू न
ପାଖରେ ଫୋନ୍ଟି ଉଠାଇବାକୁ ବି କାହାର ବଳ ନାହିଁ। ଯାଇ ଦେଖେ ହ୍ୟାଲୋ। ହଁ କିଏ କହୁଥିଲେ? ଆଚ୍ଛା ଆଚ୍ଛା ନମସ୍କାର ନମସ୍କାର। କ'ଣ କହିଲେ? ଆସିବେ ଆସୁନାହାନ୍ତି? ଠିକ ଅଛି। ହଁ ହଁ ମୁଁ ନିଶ୍ଚୟ ଥିବି। ଆଚ୍ଛା ଆଚ୍ଛା ହଉ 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 ରହିଲି। ଓକେ ବାଏ। ଗୁଞ୍ଜନ ଆଉ ମିଶେଇ ଦେନି ତ? ଗୁଞ୍ଜନ ଗୁଞ୍ଜନ ଆସୁଛି ମା। କଣ ହେଲା ମା? ଏ ତରକାରୀ ଏତେ ଲୁଣ ପକେଇବାକୁ ତତେ କିଏ କହିଲା? ମୁଁ କେତେବେଳେ ପକେଇଲି? ଆଉ କଣ ମୁଁ ନା ସମୁଦ୍ର ଦେବତା ସେଠି ଲୁଣ ଭର୍ତ୍ତି କରିଦେଇ ଚାଲିଗଲେ? ମା ଆପଣ କହିଲା ପରେ ମୁଁ ତ ଚାଲିଗଲି, ଆଉ ରୋଷେଇ ଘରକୁ ଆସିନି, ମୁଁ ମୋ ରୁମ୍ରେ ଥିଲି। ତାହେଲେ ଏଥିରେ ଏତେ ଲୁଣ ପକେଇଲା କିଏ? ମା ଏସବୁ କାମ କରିବାର ଅଭ୍ୟାସ ମୋର ନାହିଁ। ତା ଛଡ଼ା ଏ ଘରେ ଏମିତି ଜଣେ ଅଛି ଯିଏ ଅନ୍ୟକୁ ହଇରାଣ କରିବାରେ ଫୁଲ୍ ମାଷ୍ଟର। ହେଇ ତୁ ମତେ ଇସାରା କରିକି କିଛି କହୁନୁ ତ? ଫୁଲ୍ ମାର୍କସ, ପୁରାପୁରି ଠିକ ଉତ୍ତର। ହଁ ମୁଁ ତମରି କଥା ହିଁ କହୁଥିଲି। ହଁ ହାଉ ଡେର୍ ୟୁ। ନା ନା ମୋ ଡେରିଂ ବିଷୟରେ ତମର ସାର୍ଟିଫିକେଟ୍ ଦେବା କିଛି ବି ଦରକାର ନାହିଁ। ମୁଁ ଯାହା କହେ ଯାହା କରେ ସାମ୍ନାରେ, ପଛରେ ଥାଇ କାମ କରିବା ଅଭ୍ୟାସ ତମର, ପଛରୁ ଛୁରୀ ମାରି ଅଭ୍ୟାସ ମୋର ନାହିଁ। ବାସ୍ ସେତିକି। ମୁଁ ଶ୍ୟାମ ଭାଇ ନୁହେଁ ଯେ ମାଡ଼ ଖାଇ ଚୁପଚାପ ରହିଯିବି। ଆଉ ଥରେ ଯଦି ଭୁଲ କରିବାକୁ ଚେଷ୍ଟା କରୁ ତାହେଲେ ତୋ ହାତଟାକୁ ଭାଙ୍ଗି ଫୋପାଡ଼ି ଦେବି। ମୋ ସ୍ୱାମୀଙ୍କ ସହିତ ମୁଁ କ'ଣ କଲି ଆଉ କ'ଣ ନ କଲି That's none of your business. ଆଉ ଥରେ ବି ଯଦି ତୁମ ସ୍ୱାମୀଙ୍କ ନାଁ ତୋ ପାଟିରେ ଧରୁ ତାହେଲେ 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 କ'ଣ କ'ଣ କରିବୁ ତୁ? ଶୁଣ, ମୁଁ ତତେ କି ତୋ ଧମକୁ ଡରିନି। ତୋର ଯାହା କରିବାର ଅଛି ତୁ କର। ଆଇ ଡୋଣ୍ଟ କେୟାର।
ମୁଁ ଚେଷ୍ଟା କରୁଛି ଯେ, କିନ୍ତୁ ଆଉ କିଛି କମିଲେ ଭଲ। ସେଇ କାମଟା ବି କରିଦେବ, ଆଉ ଆମର ଯେଉଁ ନୂଆ ପ୍ଲଟର ବାଉଣ୍ଡରୀ ବୁଲେଇବା କାମଟା ବି ସାରିଦେବ। ତମମାନଙ୍କର ସବୁ ଖାଲି କାମ ଚିନ୍ତା, ହେଲେ ମୋ ପାଇଁ କାହାର ବି ଚିନ୍ତା ନାହିଁ। କ'ଣ ହେଇଛି କାବ୍ୟ, ତୁ ଏତେ ୱରିଡ୍ ଜଣା ପଡ଼ୁଛୁ? ବ୍ୟସ୍ତ ହେବିନି, ସେ ଗୁଞ୍ଜନ ତ ଏମିତି ବି ମୋ ସହିତ ସବୁବେଳେ ଝଗଡ଼ା କରୁଛି, ଆଉ ଶ୍ୟାମ ଏବେ ସେ ବି ମୁହଁ ଖୋଲିବା ଆରମ୍ଭ କରିଦେଲାଣି। ମାନେ କାଲି ରାତିରେ ଗୁଞ୍ଜନ ଆଉ ଶ୍ୟାମଙ୍କୁ ଏକୁଟିଆ ଦେଖି ମୁଁ ଗୋଟେ ଗେମ୍ ଖେଳିବାକୁ ବସିଥିଲି। ଚୋରି ତା ଉପରେ ପୁଣି ସିନା ଚୋରି, କହିଲା ବେଳକୁ ହାତ ଉଠି ଯାଉଛି। ତମେ ଦି ଜଣ ମୁହଁକୁ ମୁହଁ ଯୋଡ଼ିକି କି କର୍ତ୍ତବ୍ୟ କରୁଥିଲ? ବନ୍ଦ କର କାବ୍ୟା, ପ୍ରଥମେ ଯାଇ ନିଜ ଆଖି ପରୀକ୍ଷା କରିବି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗି ଦେଉଛି। ଏବେ ଏବେ ତମେ ଜଲ୍ଦି କିଛି କର ଭାଇ, ସେ ସେ ଶ୍ୟାମଙ୍କୁ ପିଟି ତାର ଗୋଡ଼ ହାତ ଭାଙ୍ଗି ଦିଅ। ଭାଙ୍ଗି ଦେବ କେମିତି? ଭାଙ୍ଗି ଦେବ, ସିଏ ତମ ସ୍ୱାମୀ, ରାସ୍ତାରେ ବୁଲୁଥିବା ଗୁଣ୍ଡା ନୁହଁ। କିନ୍ତୁ କିନ୍ତୁ ଯଦି ଅଥବା ଏସବୁର କିଛି ମାନେ ନାହିଁ ଲୋ ମା, ଦେଖ ଶ୍ୟାମ ପାଇଁ ତମେ ସେ ଘରେ ଅଛ। ଯଦି ଆଜି ଶ୍ୟାମର କିଛି ହେଇଯାଏ ତାହେଲେ ତମେ ସେ ଘରେ ରହିପାରିବ ତ? କିନ୍ତୁ ମାମୁଁ ତା ଡର ଚାଲିଯାଉଛି, ସେ କଥା କ'ଣ କରିବା? ଡର ତ ଚାଲିଯିବ, କାହିଁକି ନା ତମେ ତାକୁ ସବୁବେଳେ ଡରଉଛ, ଧମକଉଛ। ଆଚ୍ଛା କେବେ ଭାବିଛ ତା ଡରଟା ଦିନେ ସମ୍ପୂର୍ଣ୍ଣ ଚାଲିଯାଇପାରେ? କହୁଛି ପରା, ଉଞ୍ଚେଇଥିବ ମାତ୍ର ପିଟିବ ନାହିଁ, ଡରେଇବ ମାତ୍ର ଏତେ ଡରେଇବ ନାହିଁ ଯେ ତା ଡରଟା ସବୁଦିନ ପାଇଁ ଚାଲିଛି। ମାମୁଁ ଠିକ କହୁଛନ୍ତି କାବ୍ୟା, ତମକୁ ଟିକେ ଧୈର୍ଯ୍ୟ ରଖିବାକୁ ହବ, ନହେଲେ ତମର ଗୋଟେ ଛୋଟିଆ ଭୁଲ ଆମର ସବୁ କାମ ବିଗାଡ଼ି ଦେବ। ଓକେ, ଆଇ ୱିଲ୍ ଟ୍ରାଏ। ଦ୍ୟାଟ୍ସ ଲାଇକ୍ ମାଇ ସିଷ୍ଟର, ଚାଲ ତୁ ତୋ ମୁଡ଼ ଠିକ କର, ଏବେ ଯିବା ଆମେ ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ କରିବା, ତାପରେ ଯାଇ ମୁଁ ତତେ ଘରେ ଡ୍ରପ୍ କରିଦେବି। ମୁଁ କ'ଣ ତମ ସାଙ୍ଗରେ ଯିବା ପାଇଁ ଅଯୋଗ୍ୟ? ଯୋଗ୍ୟ, କିନ୍ତୁ ଲଞ୍ଚ ସାଙ୍ଗରେ ତମର ଆଉ ଯୋଉଟା ଦରକାର ସେଇଟା ନବୀନ ଆଉ କାବ୍ୟା ସହିତ ଗଲେ ହେଇପାରିବ। ଏଇଠି ହେଇପାରିବ ତ? ତାହେଲେ ମୁଁ ଏଇଠି ଖାଇଦେବି ଆଉ କ'ଣ। ନବୀନ ତୁ ଗୋଟେ କାମ କର, ତୁ ଆଉ କାବ୍ୟା ଯାଅ, ମାମୁଁ ମୋ ସାଙ୍ଗରେ ଲଞ୍ଚ କରିବେ। ଓକେ ଆ। ଆଚ୍ଛା ଜଗୁ ଭାଇ, ତମେ ମୋତେ ତାଙ୍କ ସାଙ୍ଗରେ ଛାଡ଼ିଲନି କ'ଣ ପାଇଁ? ମାମୁଁ ସବୁ କଥାରେ ଲୋଭ କରିବାଟା ଜମାରୁ ଠିକ ନୁହଁ, କି ସମସ୍ତ ପିଠାରେ ନାଉ ହେବାଟା ବି ଭଲ କଥା ନୁହଁ। ତା ଛଡ଼ା ନବୀନ ସାଙ୍ଗରେ ତମକୁ ଯଦି ଖୋଲାଖୋଲି କିଏ ଦେଖି ପକାଏ? ଠିକ କଥା, ତେବେ ମୁଁ ଜାଣିଲି ଆଜି ମୋର ଯୋଗଟା ଏଇଠି ଅଛି, ଆଉ ଡେରି କାହିଁକି, ଆୟୋଜନ କରାଯାଉ। ଆରେ ରକେଟ ଖାଇବା ବାଡ଼ରେ, ଆଉ ମାମୁଁଙ୍କ ପାଇଁ ମାଲ୍ଟା ବି ଆଣିବୁ। ମା କିଛି ଦରକାର ଥିଲା? କୋଉ ଧାତୁରେ ଏ ଝିଅଟା ଗଢା ହେଇଛି କେ ଜାଣି, ଯେତେ ଯାହା ପାଟି କଲେ କିଛି ମନକୁ ନଉନି। ଯେମିତି ତାକୁ ସେସବୁ ସ୍ନେହରେ କିଏ କହିଛି ସେମିତି ବ୍ୟବହାର ଦେଖାଉଥିବ। ଏମିତିରେ ତୋ ସାଙ୍ଗରେ କଥା ହେବାର ମୋର ସଉକ ନାହିଁ, କିନ୍ତୁ ତତେ ଗୋଟେ କଥା ପଚାରିବାର ଅଛି। ହଁ ମା, ପଚାରନ୍ତୁ। ତୁ ସନ୍ଦେହ କରୁଛୁ ଶ୍ୟାମ ଉପରକୁ କାବ୍ୟ ହାତ ଉଠିଛି ବୋଲି? ହଁ ମା।
କାହିଁ ସେମିତି ଭାବୁଛୁ? ମା, କାଲି ରାତିରେ ସେ ମୋତେ ଆଉ ଶ୍ୟାମ ଭାଇଙ୍କୁ ନେଇକି ଯେମିତି ଡ୍ରାମା କଲା, ଶ୍ୟାମ ଭାଇ ମୋତେ ସପୋର୍ଟ କଲେ। ଭାବୁଛି ଶ୍ୟାମ ଭାଇ ମୋତେ ସପୋର୍ଟ କଲେ ବୋଲି ସେ ରୁମ୍କୁ ଗଲା ପରେ ଶ୍ୟାମ ଭାଇଙ୍କୁ ଗାଳି କରିଛି ଆଉ ମାରିଛି। ଆପଣ ମୋତେ ଦେଖିନାହାନ୍ତି, ଶ୍ୟାମ ଭାଇଙ୍କ ମୁଣ୍ଡରେ ଚୋଟ ଲାଗିଛି। ଅବଶ୍ୟ ସେ କହୁଥିଲେ ବାଥରୁମ୍ରେ ପଡ଼ିଯିବାରୁ ତାଙ୍କର ଏମିତି ହେଇଛି, କିନ୍ତୁ ମୋର କାହିଁ ବିଶ୍ୱାସ ହେଉନି। ନହେଲେ ସକାଳେ ସେ କଥା ପଚାରିଲା ବେଳେ ସେ ମୋତେ ଆଉ ଉଦ୍ଭବଙ୍କୁ ମୁହଁ ଲୁଚେଇ ନଥାନ୍ତେ। ତାଙ୍କ ଆଖି କହୁଥିଲା ସେ ମିଛ କହୁଥିଲେ। ହେ ଭଗବାନ, ଏ ଘରେ ସବୁ କ'ଣ ଘଟି ଚାଲିଛି? ଝିଅ ବାହା ନହେଇ ପିଲା ଜନ୍ମ କରିବାକୁ ବାହାଦୁରୀ ଭାବୁଛି, ଗୋଟେ ବୋହୁ ଚାହୁଁଛି ଝାନ୍ସୀ ରାଣୀ ହେବାକୁ, ଆଉ ଗୋଟେ ବୋହୁ ସ୍ୱାମୀକୁ ମାଡ଼ ମାରିବାକୁ ବାହାଦୁରୀ ଭାବୁଛି। ହେ ପ୍ରଭୁ, ମୋତେ ଏସବୁ ଦେଖି ଭାରି ଡର ମାଡ଼ିଲାଣି। ମା, ଡରିବାର କିଛି ନାହିଁ, ସବୁ ଠିକ୍ ହେଇଯିବ। କ'ଣଟା ଆଉ ଠିକ୍ ହେବ? କିଛି ଠିକ୍ ହେବନି। ମୋତେ ଗୁରୁଜୀଙ୍କୁ ଫୋନ୍ କରିବାକୁ ପଡ଼ିବ, ସେ ନିଶ୍ଚୟ କିଛି ରାସ୍ତା ବତେଇବେ। ଗୁରୁଜୀ ତ ରାସ୍ତା ଦେଖେଇ ସାରିଛନ୍ତି ମା, କିନ୍ତୁ ଆପଣ ସେ ରାସ୍ତାକୁ ଅବହେଳା କରି ସେଥିରେ ଚାଲିବାକୁ ଚାହୁଁନାହାନ୍ତି। ସବୁ ଜିନିଷ ଲିଷ୍ଟ କରିଦେଲୁ ତ? ନହେଲେ ତୁ ନିଜେ ହଇରାଣ ହବୁ। ନାଇଁ ଅପା, ମୁଁ ସବୁ ଲେଖିଦେଲି, ନନ୍ଦୁ ହେଲେ ତାକୁ ଲିଷ୍ଟ ଦେଇଦେବି, ସେ ନେଇ ଆସିବ ହେଲା। କ'ଣ ହେଇଛି? କିଛି ଅସୁବିଧା? ଅସୁବିଧା କିଛି ନାହିଁ ମମ, ତଥାପି ଦେଖିବାକୁ ଗଲେ ଗୋଟେ ବଡ ଅସୁବିଧା। ତାହେଲେ ତ ଅସୁବିଧା କ'ଣ ହେଇଛି କହୁନ? ଏଠି କ'ଣ କୋଉ ବାଲୁକ ଅଛନ୍ତି କି? କିଏ ଅଛି କି? ତମ ମା ଆଉ ତମ ମାଇଁ କହୁନ। କହ ମା, କ'ଣ ହେଇଛି? ମମ୍, ଅରବିନ୍ଦ କହୁଛନ୍ତି ତାଙ୍କ ଇଚ୍ଛା ଆମେ ଆଉ ଲେଟ୍ ନ କରି ଜଲ୍ଦି ପିଲା ପାଇଁ ପ୍ଲାନିଂ କରିବା ଦରକାର। ଆରେ, ଇଏ ତ ଭଲ କଥା। ଜ୍ୱାଇଁ କ'ଣ କହୁଛନ୍ତି? ମୁଁ ତ କହୁଛି ବାହାଘର ବର୍ଷଟେ ହେଇଗଲାଣି, ଆଉ ଡେରି କରନା। ଆମେ କ'ଣ ବୁଢ଼େ ବୁଢ଼ା ହେଇକିରି ମଲା ପରେ ସ୍ୱର୍ଗରୁ ଆସିବୁ ନାତି ନାତୁଣୀଙ୍କୁ ଦେଖିବାକୁ? ଆମେ ଜଲ୍ଦି ମା ହଉନ, ଆମେ ଆଇ ହେଇଯିବୁ। କିନ୍ତୁ ପୁଣି କ'ଣ ଅସୁବିଧା? ମୁଁ କିଛି ବି ପ୍ରିକସନ୍ ନଉନି, ତଥାପି ମୁଁ କନସେପ୍ଟ କାଇଁ କରିପାରୁନି। ଭାବୁଛି ମୁଁ ଚେକଅପ୍ କରିନେବାଟା ଉଚିତ, କିଛି ପ୍ରୋବ୍ଲେମ୍ ନାହିଁ ତ? ଇଏ କି କଥା କହୁଛୁ? ତୋର ପୁଣି କାଇଁ କିଛି ଅସୁବିଧା ରହିବ? ମମ୍, ଆବୋର୍ସନ୍ ପରେ କିଛି ଗଡ଼ବଡ଼ ହେଇନି ତ? ଆପା, ରଞ୍ଜନା ଆମର ଠିକ୍ କଥା କହୁଛନ୍ତି, ତମେ ଟିକେ ନେଇଗଲେ ତାଙ୍କୁ ଡାକ୍ତର ଏମିତି ଦେଖେଇ ଆଣିବା। ହଁ ମମ୍, ଅରବିନ୍ଦ ପୁରା ଜିଦ୍ ଧରି ବସିଛନ୍ତି, ସେ ଭାବୁଛନ୍ତି ମୁଁ ବୋଧେ ପିଲାପିଲି ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ। ଠିକ୍ ଅଛି ମା, ଯିବା ଆଜି ତୋର ମୋର ସାଙ୍ଗ ହେଇକି ଡାକ୍ତରଙ୍କ ପାଖକୁ ଯିବା। ଥ୍ୟାଙ୍କ ୟୁ ମମ୍। ଘରେ ଦୁଇଟା ବୋହୁ, ତାଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି? ହଁ, ଭାବିଥିଲି ବାହାଘର ପରେ ସିନା ଜଞ୍ଜାଳ କମିଯିବ, ହେଲେ ଏବେ ଦେଖୁଛି ବଢ଼ିବାରେ ଲାଗିଛି। କ'ଣ? ନାଇଁ ନାଇଁ ଭାଉଜ, ଆଜି ଯାଇ କିଛି ଖୁସି ଖବର ମିଳିଲାନି। ତା ଛଡ଼ା ତମେ ତ ଆଜିକାଲିକା ବୋହୁମାନଙ୍କୁ ଜାଣିଛ, ଛୁଆ ଜନ୍ମ କରିବାକୁ ସମସ୍ତଙ୍କୁ କଷ୍ଟ ଲାଗୁଛି। ହଁ, ତମେ ଜାଣିନଥିବ କି? ହଉ
ଆଜି ନମସ୍କାର ଆଣ୍ଟି ଆଣ୍ଟି ଶୁଣନ୍ତୁ ମୋ କଥା ଆଣ୍ଟି ଶୁଣନ୍ତୁ ଆଣ୍ଟି ମୁଁ ଆପଣଙ୍କ ବହୁର ଭାଇ ଆପଣଙ୍କ ପୁଅ ଭଳିଆ ଆପଣ କ'ଣ ମୋ ସାଙ୍ଗରେ କଥା ହେବେନି ଗୁଞ୍ଜନ ମ୍ୟାଡ଼ାମ କେମିତି ଅଛନ୍ତି